ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆହାନକୁ ନେଇକି ଆସିଥିଲି ପାର୍କ। ସେ ଟିକେ ପାର୍କ ଆସିବ ବୋଲି ଟିକେ ଜିଦ୍ଦି କରୁଥିଲା, କାରଣ ଆଜି ସଣ୍ଡେ ଥିଲା। ତ ସେ ଟିକେ କହିଲା, "ମାମା, ଚାଲ ଟିକେ ମୁଁ ଖେଳିବି, ମୋତେ ବୋର୍ ଲାଗୁଛି ଘରେ।" ତ ମୁଁ ଆହାନକୁ ଟିକେ ନେଇକି ଆସିଥିଲି ପାର୍କ। ସେ ଆସିକି ଟିକେ ଏନ୍ଜୟ କଲା। ସେ ତାର ଏ ଯେଉଁ ରାଇଡ଼୍ସ ଗୁଡ଼ାକ ଥିଲା, ସେ ଟିକେ ଖେଳିଲା। ତାପରେ ମୁଁ କହିଲି, "ଚାଲ ବାବା, ଟିକେ ଚାଲିବା ପାଇଁ ଯିବା।" ତ ଆଜି ବର୍ଷା ବି ହେଇଥିଲା, ସବୁଠି ପାଣି ପାଣି ସବୁ ଜାଗାରେ ଜମିକି ଥିଲା। କିନ୍ତୁ ମୁଁ ଯେତେବେଳେ ବି ଆସେ ପାର୍କ, ଏଇ ବିଜୁ ପାର୍କ ଆସେ କେଉଁଝରର, ତ ମୁଁ ଏଇ ବ୍ରିଜ୍ରେ ଚାଲିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। କ'ଣ ପାଇଁ କିଏ ଜାଣି, ମୋତେ ଏଇଠି ଭଲ ଲାଗେ। ତାପରେ ମୁଁ ଆହାନକୁ ନେଇକି ଆସିଥିଲି ଭେନିଲା ସପ୍। ଭେନିଲା ସପ୍ରେ ତାପରେ ତାର ଅଲୱେଜ୍ ସେ ଜିନିଷଟା ଅର୍ଡ଼ର କଲା, ସେଇଟା ହେଉଛି ଚିକେନ୍, ଚିକେନ୍ ଆଉ କୋଲ୍ଡ କଫି। ସେ ସବୁବେଳେ ସେଇ ଜିନିଷଟାକୁ ତାକୁ ପସନ୍ଦ ପାଏ। ଖାଲି ଦିନ ରାତି ସେ ଚିକେନ୍, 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 ଚିକେନ୍ ହେଉଥିବ। ତାପରେ ଦେଖନ୍ତୁ ଆପଣ କେମିତି ଆହାନ ତାର କୋଲ୍ଡ କଫି ଆଉ ଚିଲି ଚିକେନ୍ଟାକୁ ଏନ୍ଜୟ କରୁଛି। ଦେଖନ୍ତୁ କେମିତି ଖାଉଛି, ପୁରା ବଦମାସଟେ ସିଏ। ତାପରେ ସେଠି ଖାଇସାରିଲା, ଯେଉଁଟା ଖାଇ ନ ପାରିଲା, ମୁଁ ତାକୁ ସେଇଟା ପ୍ୟାକିଂ କଲି। ପ୍ୟାକିଂ କରିକି ବାହାରି ପଡ଼ିଲୁ ଭେନିଲା ସପ୍ରୁ। ଆମକୁ ଯିବାକୁ ଥିଲା ଘର, କାରଣ ବହୁତ ଲେଟ୍ ଅବଶ୍ୟ ହେଇଯାଇଥିଲାଣି। ତାପରେ ମୁଁ ଆହାନକୁ ସ୍କୁଟିରେ ବସେଇକି ତାକୁ ଘରକୁ ଆଣିବାଟା ବି ମୋ ପାଇଁ ବହୁତ କଷ୍ଟ। ସେ ସ୍କୁଟିରେ ବସିଲେ ବି ବହୁତ ହଲୁଥାଏ। ତାପରେ ମୁଁ ଟିକେ ଆସିକି ଇଣ୍ଡିଆ ପାକିସ୍ତାନ ଆମେ ମ୍ୟାଚ୍ ଦେଖିଲୁ। ବେଶୀ ଟାଇମ୍ ନାହିଁ, ଅଧ ଘଣ୍ଟା ଓଭରଅଲ୍ ଦେଖିଲୁ। ତାପରେ ମୁଁ ଆହାନକୁ କହିଲି, "ଟିକେ ମୋ ଗୋଡ଼ଟା ଘସ, ମୁଁ ତ ଆଜି ବହୁତ ଜାଗା ବୁଲେଇବା ପାଇଁ ନେଇଥିଲି।" ତ ସେଇ ଜାଗାରେ ବି ସେ ବହୁତ ଭାଷଣ ମାରୁଛି କି ଏଟା ମାମା, ସେଟା, ଏଇଟା, ସେଇଟା, ଗୀତ ଗାଉଛି କି "ଆପଣ आपका सेवा कर कर रहा हूँ।" उस ତାର ପୁରା ଟୁଟା ଫୁଟା ହିନ୍ଦୀରେ ସେ ତାର ବହୁତ କଥା କହୁଛି। ମୁଁ ତାକୁ କହିଲି ଯେ ଗୋଡ଼ ଘସ, ଗୋଡ଼ ଘସ, ବେଶୀ କଥା କହନି। ତାପରେ ସେଇଟା ସେ ସବୁ ଗୋଡ଼କୁ ବି ଘଷି ଦେଉଥିଲା। ସେ ବହୁତ ବଢ଼ିଆ ଛୁଆଟା, ଖାଲି ବଦମାସି କରେ, କିନ୍ତୁ ସେ ସବୁ କଥା ମୋର ଶୁଣେ। ଅବଶ୍ୟ ସେ ସବୁ କାମ ବି କରିଦିଏ, ଯେଉଁ କାମ ବି କହିଥିବି କରିଦିଏ। ତାପରେ ଆହାନକୁ ଟିକେ କହିଲି କି, ତାପରେ ଆହାନ ଆଉ ମୁଁ ଟିକେ ଗସିପ୍ କଲୁ। ତାପରେ ମୁଁ ତାକୁ ପାଠ ପଢ଼ା ବିଷୟରେ ବି ପଚାରିଲି, ତ ସେ ସେଇଗୁଡ଼ାକରେ ବି ଗାଇ ହେଉଥିଲା। ତାପରେ ମୁଁ ଆହାନକୁ କହିଲି ଯେ ଚାଲ, ଆଉ ବହୁତ ଲେଟ୍ ହେଇଗଲାଣି, ତମେ ଗୋଡ଼ ଘଷି ସାର, ତାପରେ ଖାଇ ପିଇକି ଆମେ ଶୋଇବା। ଆଉ ତାପରେ ଆହାନ ବି ବାବା ଆସିଥିଲେ, ଆମେ ଡିନର୍ କରିକି ଖାଇ ପିଇକି ଶୋଇପଡ଼ିଲୁ। ବାଇ ବାଇ, ଜୟ ଜଗନ୍ନାଥ।